ଚାଲିଲୁ ଗୁପଚୁପ ଖାଇବା ପାଇଁ। ଗୁପଚୁପ ଖାଇବା ଆଜି ଆମେ ଗୁପଚୁପ କାଟିବୁ ତ ସେଥିପାଇଁ ଚାଲିଛୁ ଆଉ। ଚାଲିଛୁ ଆମେ ଗୁପଚୁପ ଖାଇବା ପାଇଁ। ତ ଗୁପଚୁପ କଥା କହିଲେ ତ ଝିଅ ପିଲାମାନେ ସବୁ ଟିକେ ଆଗ୍ରା ଆଉ ତାଙ୍କର ଫେଭରେଟ୍ ସେଇଟା। ତ ଆମେ ପହଞ୍ଚିଯାଇଛୁ ଗୁପଚୁପ ଖାଇବା ପାଇଁ। ଭିତରକୁ ଯିବା ଏବେ ଦେଖିବା କେତେ ବାଟ କ'ଣ ଗଲା। ରେଡ଼ି କରୁଛନ୍ତି, ଚାଲିଛି ତାଙ୍କୁ କ'ଣ ପିଆଜ ସବୁ କାଟାକୁଟି କରୁଛନ୍ତି, ଆଳୁ ଚକଟା କରୁଛନ୍ତି। ହଁ ରେଡ଼ି ଗୁପଚୁପ ରେଡ଼ି କରୁଛନ୍ତି। ରେଡ଼ି କରିସାରିଲା ପରେ ଆମେ ଖାଇବା ଆଉ। ଖଟା ପାଣି ଟେଷ୍ଟି ଦେଖାଯାଉଛି। ତାପରେ ଆମେ ଲାଗି ପଡ଼ିଥିଲୁ ଖାଇବା ପାଇଁ। ତ 6 ଜଣ ବହୁତ ଗୁଡ଼ା ପିଲା ଥିଲେ ତ ସେଥିପାଇଁ 6 ଜଣ ଲେଖା ଯାଇଥିଲୁ ଖାଇବାକୁ। ତ ଆମେ ଖାଇସାରିଲା ପରେ ପୁଣି ଆଉ 6 ଜଣ ଯିବେ। ତାପରେ ଆମେ ଖାଇସାରିକି ପଳେଇ ଆସିଲୁ। ତ ଟିକେ ଯାଇଥିଲୁ ଗୋଟେ ବହୁତ ଜାଗା, କିଏ ଜାଣିଛନ୍ତି କମେଣ୍ଟରେ କହିବେ। ତ ବହୁତ ସୁନ୍ଦର ଦେଖାଯାଉଥିଲା ପୁରା ଗେଟ୍ଟା। ଭିତରେ ମନ୍ଦିରଟା ବି ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆସିଲା ବେଳେ ଟିକେ ବୁଲି ବୁଲାକି ପଳେଇ ଆସିଲୁ ଆଉ। ତାପରେ ପୁଣି ରାତିରେ ଯିବାର ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ରାତିରେ।